ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଫ୍ରେଣ୍ଡସିପ୍ରେ କିଛି ନୂଆ ବନେଇକିରି ଫ୍ରେଣ୍ଡସ୍ମାନଙ୍କୁ ଦେବା। ବହୁତ ତ ସମସ୍ତେ କିଏ କ୍ଲିପ୍, କିଏ ନେଲ୍ ପଲିସ୍, କିଏ ବିଭିନ୍ନ ପ୍ରକାର ଦେଇଥାନ୍ତି ଫ୍ରେଣ୍ଡସ୍ମାନଙ୍କୁ। କିନ୍ତୁ ଏମିତି ଥରେ ବନେଇକି ଯଦି ଫ୍ରେଣ୍ଡସ୍ମାନଙ୍କୁ ଦେବ ନା, ସମସ୍ତ ସବୁଦିନ ପାଇଁ ଆପଣଙ୍କର ଫ୍ରେଣ୍ଡସିପ୍ ମଜବୁତ ହେଇ ରହିବ। ତା ସହିତ ତୋହଫାଟା ବି ଆପଣଙ୍କର ସବୁଦିନ ପାଇଁ ରହିବ। ତ ଚାଲନ୍ତୁ, ଦେଖନ୍ତୁ କେତେ ସାରା ସାମାନ ବି ଅଛି। ତା ସହିତ ଆପଣମାନେ ଯେମିତି ଚାହିଁବେ ସେମିତି ରଖିପାରିବେ। ବହୁତ ଇଜିଲି, ବହୁତ ସରଳ ଭାବରେ ଏଇଟା ହେଇଯାଉଛି। ଆପଣମାନେ ଧ୍ୟାନ ଦେଇ ଦେଖିବେ, ଭିଡ଼ିଓକୁ ଏଣ୍ଡ ଯାଇ ସବୁବେଳେ ବନି ରୁହନ୍ତୁ। ଚାଲନ୍ତୁ, କଟିଂ ଷ୍ଟିଚିଂ କେମିତି ହୁଏ ଆପଣ ତାହେଲେ ସେୟାର କରିବି। ତ ଚାଲନ୍ତୁ, ପ୍ରଥମରେ ଗୋଟିଏ ପିସ୍ କପଡ଼ାରେ ବକ୍ସ ହେଇଯିବ। ଆପଣମାନେ ମାନେ ଟୁକୁଡ଼ା ଟୁକୁଡ଼ା ବି ଦରକାର ନାହିଁ। ଦେଖନ୍ତୁ, ତଳ ଉପର କପଡ଼ା ସବୁ ଜଏଣ୍ଟ କରିନେଇଛି, ସିଲେଇ ବି କରିଦେଇଛି। ତାପରେ ମୁଁ ଲମ୍ବା ଆଉ ଚଉଡ଼ା ଆପଣ ଆଣିଥିଲେ ସେୟାର କରିନେଉଛି। ଦେଖନ୍ତୁ, ଲମ୍ବା ମୋର 22 ଅଛି। ଯଦି ଆପଣମାନେ ଲମ୍ବା ଯଦି 20 ରଖିବାକୁ ଚାହୁଁଛନ୍ତି, ତ ଅବଶ୍ୟ 20 ରଖିବେ। ତ ଲମ୍ବା 22, ଚଉଡ଼ା 18 ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ମୁଁ 2 ଇଞ୍ଚ କାଟି ନେବି। 22 ଅଛି ମୋର, ତ 2 ଇଞ୍ଚ କାଟି ନେବି। ତ ଚଉଡ଼ା ଯଦି 18 ଥିବ, ତ ଲମ୍ବା 20 ନେବେ। ଧ୍ୟାନ ଦେଇ ଶୁଣନ୍ତୁ, ଚଉଡ଼ା ଯଦି 18 ଥିବ ତ ଲମ୍ବା 20 ନେବେ। ନାଇଁ, ଯଦି ଲମ୍ବା ଯଦି 22 ରଖିବେ ତ ଚଉଡ଼ା 20 ନେଇଯିବେ। ତ ଧ୍ୟାନ ଦେଇକି ଲମ୍ବା ଚଉଡ଼ାଟା ଆପଣମାନେ ସେୟାର କରିନେବେ। ଦେଖନ୍ତୁ, ମୁଁ 2 ଇଞ୍ଚ କାଟି ନେଇଛି, କାହିଁକିନା ମୋର ଚଉଡ଼ା 18 ଅଛି, ସେଥିପାଇଁ ମୁଁ ଲମ୍ବା 20 ନେଇଛି। ଆପଣମାନେ ଯଦି ବଡ଼ କରିବାକୁ ଚାହୁଁଛନ୍ତି, ତ ଲମ୍ବା ଯଦି 22 ନେବେ ତ ଚଉଡ଼ା ଅବଶ୍ୟ 20 ନେବେ। ନାଇଁ, ଯଦି ମୋ ସାଇଜ୍ରେ କରିବାକୁ ଚାହୁଁଛନ୍ତି, ଅବଶ୍ୟ ମୋ ସାଇଜ୍ରେ କଲେ ବି କେତେ ସାରା ସାମାନ ରହିବ। ତ ମୋ ସାଇଜ୍ରେ କରିନିଅନ୍ତୁ, ଲମ୍ବା 20, ଚଉଡ଼ା 18। ତ ଦେଖନ୍ତୁ, ଲମ୍ବା ଚଉଡ଼ା ହେଇସାରିଲା ପରେ ପ୍ରଥମରେ ଏ ମୁହଁକୁ ସେ ମୁହଁକୁ ଆଣି ଜଏଣ୍ଟ କରିନେବେ। ଜଏଣ୍ଟ କରିସାରିଲା ପରେ 5 ଇଞ୍ଚରେ ଚିହ୍ନ ଦେଇଦେବେ। ଲମ୍ବା 5 ଇଞ୍ଚ ଚିହ୍ନ ଦେବେ, ଚଉଡ଼ା ବି 5 ଇଞ୍ଚ ଦେବେ। ତ ଇଏ ଫୋଲ୍ଡ କାନିକି ସେକାନି ରଖିନେବେ। ଆପଣଙ୍କର ଟେବୁଲ୍ କାନି ଫୋଲ୍ଡ ରଖିନେବେ, ଖାଇଲା କାନି ମୁହଁଟା ରଖିନେବେ। ତ 4 ଇଞ୍ଚ ନାକି ପୁରା ସିଧା ଦେଇକି ପୁରା ଏ ଲାଇନ୍ଟା ପୁରା 4, 4.5 ଇଞ୍ଚରେ ମୁଁ ଲମ୍ବା କରିନେବି। ତ ଅବଶ୍ୟ ଆପଣମାନେ ମୁଁ ଯେମିତି କରିଛି, ଅବଶ୍ୟ ଆପଣମାନେ ସେମିତି କରିନେବେ। କାହିଁକିନା ଫ୍ରେଣ୍ଡସ୍ ଏମିତି ଗୋଟେ ଜିନିଷ ଯାହାକି ଆମେ ନିଜେ ବନେଇଥାଉ। ସମ୍ପର୍କ ଯୋଡ଼ି ହେଇକିରି ଭଗବାନ ସିଆଡ଼ୁ ଆସିଥାଏ, କିନ୍ତୁ ଫ୍ରେଣ୍ଡସିପ୍ରେ ନା ଆମେ ନିଜେ ବନେଇଥାଉ ଯେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଯାହାକି ଆମେ ଯେ ମାଆକୁ, ବାପାକୁ ଯାହା ନିଜକୁ କହିପାରୁନାହାନ୍ତି, ତାହା ଆମେ ଫ୍ରେଣ୍ଡସ୍ମାନଙ୍କୁ କହୁଛନ୍ତି। ସେଥିପାଇଁ ଫ୍ରେଣ୍ଡସିପ୍ରେ ଯଦି କିଛି ଯଦି ଯାହାର ବେଶୀ ଘନିଷ୍ଠ ଫ୍ରେଣ୍ଡସିପ୍ରେ ଅଛି ନା, ତ ନିହାତି ଭାବରେ ଏମିତି ବନେଇ ଦିଅନ୍ତୁ। ଦେଖିବେ, ଆପଣମାନଙ୍କର ସବୁଦିନ ପାଇଁ ତାଙ୍କେ ମନେ ରଖିବେ। ତ ଦେଖନ୍ତୁ, ମୁଁ କଥା କଥାରେ ଲମ୍ବା 4.5 ଇଞ୍ଚ ଅନୁସାରେ ମୁଁ ଏଇଠୁ ଏତିକି ଯାଇ କାଟିନେଲି। ତ ତଳ ଭାଗ ଫୋଲ୍ଡିଂ କରିନି, ତଳ ଭାଗ ତ 5 ଇଞ୍ଚ ନେବେ, ଚଉଡ଼ା ବି 5 ଇଞ୍ଚ ନେବେ। ତ ଚଉଡ଼ା 5 ଇଞ୍ଚ ନେଇ ସାରିଲା ପରେ ସେ ଚଉଡ଼ା ଧରିକିରି ଆପଣମାନେ ପୁରା ଉପର ଲମ୍ବା 4.5 ଇଞ୍ଚରେ ନେଇଯିବେ। ତ ଅବଶ୍ୟ ଧ୍ୟାନ ଦେଇକି ଦେଖିବେ। ଯଦି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ଯଦି କୌଣସି ବୁଝିପାରୁନାହାନ୍ତି, କୌଣସି ମାନେ କୌଣସି ଯେକୌଣସି ଜିନିଷ ବି, ତାହେଲେ ମୋତେ ନିହାତି ଭାବେ ସେୟାର କରିବେ କମେଣ୍ଟ ମାଧ୍ୟମରେ, ଯାହାକି ମୁଁ ଆପଣମାନଙ୍କୁ ସେୟାର କରିଦେବି ପୁଣି ଥରେ। କାହିଁକିନା ଆମେ ଯେମିତି କୁହନ୍ତି ନା, ଗୁରୁ ଶିଷ୍ୟ ଯେମିତି, ଶିଷ୍ୟ ଯଦି ବୁଝିପାରନ୍ତିନି ତ ଗୁରୁ ଅବଶ୍ୟ ପୁଣି ଥରେ ସେଇଟାକୁ ରିପିଟ୍ କରନ୍ତି। ତ ସେମିତି ଆପଣମାନେ ଯଦି ବୁଝିପାରୁନାହାନ୍ତି, ତ ମୋତେ ଅବଶ୍ୟ ନିହାତି ଭାବେ କମେଣ୍ଟରେ ପଚାରିଲେ ମୁଁ ନିହାତି ଭାବେ ଆପଣମାନଙ୍କୁ ସେୟାର କରିନେବି। ଦେଖନ୍ତୁ, ଖୋଲି ସାରିଲା ପରେ ଏମିତି କିଛି ଦେଖାଯିବ। ଏମିତି ଦେଖାଇ ସାରିଲା ପରେ ତ ଯେ ଚାରକଣିଟା ଦେଖାଗଲା ନା, ତ ସେ କ'ଣ ଧରିକି ଏମିତି ଥରେ ଚଉଡ଼ା ନେଇଯିବେ, ତାପରେ ଏମିତି ଚଉଡ଼ା ନେଇଯିବେ। ଚଉଡ଼ା ନେଇସାରି ଯେଉଁ ଅନୁସାରେ ଆପଣମାନେ ଆସୁଛି, ସେ ଅନୁସାରେ ଦେଇଦେବେ। ଦେଖନ୍ତୁ, ମୁଁ ମଝିରେ ଗୋଟେ ଆଙ୍ଗୁଠି ରଖିଛି ଏମିତି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି ପରଫେକ୍ଟ। ଏମିତି ଆଙ୍ଗୁଠି ରଖିବେ, ଏକାନି ସିଧା କରିବେ। ତାପରେ ଏ ସିଧାକୁ ଧରି ଏକାନି ଉପରର ଯେଉଁ ସିଧାଟା ଅଛି ନା, ସେଇଟା ଧରି ଏମିତି ବୁଲେଇ ନେବେ। ବୁଲେଇ ସାରିଲା ପରେ ଏଠି ଚିହ୍ନ ଦେଇଦେବେ। ବାସ୍, ଚିହ୍ନ ଦେଇ ସାରିଲା ପରେ ତ ଏକାନି ମୁହଁ ଭାଗୁଡ଼ା ନା ଚେନ୍ ଲଗେଇ ନେବେ। ସେକେଣ୍ଡ ଯେଉଁ ଚିହ୍ନ ଦେଇଛନ୍ତି, ଆମେ ସେଇଠି ବି ଚେନ୍ ଲଗେଇବା। ତ ଚାଲନ୍ତୁ, ଆଗେ ଏଇଟା ଚେନ୍ ଲଗେଇ ନେଲି। ଦେଖନ୍ତୁ, ଚେନ୍ ମୁଁ ଯେମିତି ସିଲେଉଛି, ତ ଆଗେ ଗୋଟେ ସିଲେଇ ପକାଇଦେଲି, ତାପରେ ପରଫେକ୍ଟ ସିଲେଇ ଚେନ୍ ପକାଇନେଲି। ଚାଲନ୍ତୁ, ଯେଉଁଠି ଯେଉଁ ଆମେ ଚିହ୍ନ ଦେଇଛେ ନା, ସେ ଚିହ୍ନକୁ ଆମେ ଚେନ୍ ସିଲେଇ ନେବା। ତ ଦେଖନ୍ତୁ, ଏ ଯେଉଁଠି ଆମେ ଚିହ୍ନ ଦେଇଛେ ନା, ସେଇଠି ଏମିତି ଧରିକିରି ରାଉଣ୍ଡରେ ବୁଲେଇ ନେବେ। କାହିଁକିନା ମୁଁ କପଡ଼ା ପ୍ରତି ଧ୍ୟାନ ଦେଇଥିଲି, ତ କ୍ୟାମେରା ପ୍ରତି ଧ୍ୟାନ ଦେଇନଥିଲି। ଚାଲନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କୁ ସେୟାର କରିନେବି। ଦେଖନ୍ତୁ, ଯେଉଁଠି ଚିହ୍ନ ଦେଇଛି, ସେଇ ଚେନ୍କୁ ଧରିକିରି ଏମିତି ପୁରା ରାଉଣ୍ଡ କରି ଆଣିକିରି ଏଇଠି ପୁରା ଦେଖନ୍ତୁ, ଦେଖେ ଆରେ। ତ ଚାଲନ୍ତୁ, ଆପଣମାନେ ଯଦି ବୁଝିପାରୁନାହାନ୍ତି, ପୁଣି ଥରେ ଆପଣଙ୍କ ତାହେଲେ ସେୟାର କରିଦେଉଛି। ଦେଖନ୍ତୁ, ମୁହଁ ଚେନ୍ ଆଣି ସେ ଚିହ୍ନ ଯେଉଁଟା ଆମେ ଦେଇଥିଲେ, ଏମିତି ରାଉଣ୍ଡ କରି ବୁଲେଇ ନେବେ। ରାଉଣ୍ଡ କରି ବୁଲେଇ ସାରିଲା ପରେ ଯେଉଁଟା ଆମେ ଏକାନି ଚିହ୍ନ ଦେଇଛେ ନା, ସେଇଠି ପୁରା ଡାଇରେକ୍ଟଲି ପଳେଇ ଆସିବ। ତ ଦେଖିପାରୁଛନ୍ତି, ଏମିତି ସିଲେଇବେ। ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଏମିତି ସିଲେଇ ନେବେ। ତ ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଦେଖିପାରୁଛନ୍ତି ନା, ଚିହ୍ନକୁ ସମାନ ଆସିଯାଇଛି। ତ ଏମିତି ନେବେ। ଆଉ ଲମ୍ବା ଚଉଡ଼ା ଯଦି ମାପ ଠିକ୍ ଥିବ ନା, ଅବଶ୍ୟ ସିଲେଇଲାରୁ ବି ପରଫେକ୍ଟ ହେବ। ତ ଚେନ୍ ଦେଇ ସାରିଲା ପରେ ଯେଉଁ ଉପର କୋଣ ଯାହା ରହୁଛି ନା, ଟିକେ ଟିକେ ଦୁଇ ସାଇଡ଼୍ କାଟି ନେବା। ତ କାଟି ସାରିଲା ପରେ ପୁଣି ଥରେ ଆଉ ଥରେ ସିଲେଇ କରିନେବା ଉପର ଯେନ୍ ଭାଗ ଚେନ୍ ଫିନିସିଂ। ତ ଦେଖନ୍ତୁ, ଆମର ଯେଉଁ ସାଇଡ଼୍ ଭାଗ ଯେଉଁ ଚରକଣିଆ ଅଛି, ସେ ଚରକଣିଆକୁ ଚାଲନ୍ତୁ ସିଲେଇ ନେବା। ତ ପ୍ରଥମରେ ଦେଖନ୍ତୁ, ଏଇ ଚେନ୍କୁ ଧରି ଏମିତି ସିଧା ସିଲେଇ ନେବେ। ସିଲେଇ ଆସିଲା ପରେ ତାପରେ ଏମିତି ସିଲେଇ ନେବେ। ବାସ୍, ବହୁତ ଇଜିଲି, କିଛି ଏରେ ମେହନତ ନାହିଁ, କିଛି ପରିଶ୍ରମ ନାହିଁ। 5 ମିନିଟ୍ରେ ଫଟାଫଟ ହେଇଯାଉଛି ହ୍ୟାଣ୍ଡ ବ୍ୟାଗ୍, ସରି, ବାସ୍କେଟ୍ ପରି ହେଇଯାଉଛି। ଯଦି ଆପଣମାନେ ବନାଇବାକୁ ଚାହୁଁଛନ୍ତି, ନିହାତି ଭାବେ ବନାନ୍ତୁ। କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି, ତ ମୋତେ ନିହାତି ଭାବେ ପଚାରନ୍ତୁ। ପୁଣି ଥରେ ଆପଣମାନଙ୍କୁ କହି ନେଉଛି, ମୋତେ ପଚାରନ୍ତୁ, ମୁଁ ନିହାତି ଭାବରେ ଆପଣମାନେ ସେୟାର କରିନେବି। ଦେଖନ୍ତୁ, ସେକେଣ୍ଡ ଯେମିତି ସିଲେଇଥିଲି, ଏକାଣ୍ଡା ବି ଏମିତି ସିଲେଇ ନେବି। ଦେଖିପାରୁଛନ୍ତି ନା, ତା ସେ ଅଟୋମେଟିକ୍ ପଳେଇ ଆସିବ। କିଛି ଆପଣମାନଙ୍କୁ ଡରିବାର ନାହିଁ। ତ ସିଲେଇ ସାରିଲା ପରେ ପାଇପିନ୍ ବି କରିନେବି। ତ ସେକାନି ଏକାନି ସିଲେଇ ନେବି। ସିଲେଇ ସାରିଲା ପରେ ଅବଶ୍ୟ ପାଇପିନ୍ 2 ଇଞ୍ଚ କି 3 ଇଞ୍ଚ ଚଉଡ଼ରେ ପଟି କାଟିଦେଇ, ଯେମିତି ମୁଁ ପ୍ରତ୍ୟେକ ଭିଡ଼ିଓରେ ଦେଖାଉଛି, ସେମିତି ଦେଖନ୍ତୁ ସିଲେଇଲି। ତ ଚାଲନ୍ତୁ ଏବେ ପାଇପିନ୍ କରିନେବା, କାହିଁକିନା ଭିତର ପଟେ ପାଇପିନ୍ କଲେ ବି ଆମର ସୁନ୍ଦର ବି ଦେଖାଯାଏ, ତା ସହିତ ମଜବୁତ ବି ରହିବ। ତ ଏକାନି ସେକାନି ରାଉଣ୍ଡ ସିଲେଇ ସାରିଲା ପରେ ଚାଲନ୍ତୁ ଏବେ ଖୋଲି ନେବା, କେମିତି ଦେଖାଯାଉଛି ଆପଣମାନଙ୍କୁ। ଏ କ'ଣ ଜାଗା ନା ପରଫେକ୍ଟ ଭାବରେ କାଢ଼ିବେ ସ୍କ୍ରୁରେ କିମ୍ବା ହାତରେ। ଆପଣମାନେ ବହୁତ ଧ୍ୟାନରେ କ'ଣ ଜାଗା କାଢ଼ିଲେ ବାସ୍କେଟ୍ଟା ପରଫେକ୍ଟ ହେଇକିରି ଆସିବ। ତ ହ୍ୟାଣ୍ଡେଲ୍ ବି ଯେଉଁ ଆମେ ସାଇଡ଼୍ ଭାଗ ଯାହା ରଖିଦେଲେ ନା, ସେ ସାଇଡ଼୍ ଭାଗର ହ୍ୟାଣ୍ଡେଲ୍ କାଟିକିରି 3-4 ଇଞ୍ଚରେ ମୁଁ ନେଇଯାଇଛି, ଲମ୍ବା 10 ଇଞ୍ଚ ନେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ହେଇକି ବାହାରିଛି, କେତେ ମାନେ କେତେ ବଡ଼ ହେଇକି ଅଛି। ଆପଣ ତ ଦେଖିଲେ ଭିଡ଼ିଓ ପ୍ରଥମରେ। ତ ସେମିତି ଆପଣମାନେ ବି ବନାନ୍ତୁ, ଫ୍ରେଣ୍ଡସ୍ ଦିଅନ୍ତୁ, ଫ୍ରେଣ୍ଡସ୍ ମାନେ ଖୁସି ରହିବେ। ଆଉ ପୁଣି ଥରେ ଆର ବର୍ଷରେ ଫ୍ରେଣ୍ଡସ୍ରେ ଆସିବ। ତ ଆପଣମାନେ ମୋତେ ନିହାତି କମେଣ୍ଟ ମାରି ଜଣାଇବେ କେମିତି ଲାଗିଲା ଆଉ କେଉଁମାନେ ବନେଇକିରି ଫ୍ରେଣ୍ଡସ୍ମାନଙ୍କୁ ଦେଇଛନ୍ତି। ତ ଦେଖନ୍ତୁ, ମୁଁ ପୁରା ପ୍ରତ୍ୟେକଟି କୋଣ ନେଲି। ଉପର ଚାଲନ୍ତୁ ହ୍ୟାଣ୍ଡେଲ୍ ସିଲେଇ ନେବି। ହ୍ୟାଣ୍ଡେଲ୍ ମୁଁ ଯେମିତି କହିଥିଲି, ଲମ୍ବା 10 ଇଞ୍ଚ, ଚଉଡ଼ା 4 ଇଞ୍ଚ, କାହିଁକିନା ଆମେ ପଟିଟା ତ 4 ଇଞ୍ଚରେ ବାହାରିଛି। ତ ଚାଲନ୍ତୁ ଏକାନି ଉପର ପଟଟା ମୁଁ ଆପଣଙ୍କୁ ମାପ କରିଦେଇ, ତ ଏଇ ଚେନ୍କୁ ଧରିକିରି ମୁଁ ଅନ୍ଦାଜ ନେଇଯାଇଛି, କିନ୍ତୁ ଆପଣମାନେ ଥିଲେ ସେୟାର କରିନେବି। ଦେଖନ୍ତୁ, 3 ଇଞ୍ଚ ଲେଖେ ନେଇଯାଇଛି, ଏକାନି 3 ଇଞ୍ଚ, ସେକାନି 3 ଇଞ୍ଚ ବା ସେ ହ୍ୟାଣ୍ଡେଲ୍କୁ ଧରିକି ସିଲେଇ ନେବି। ବହୁତ ଇଜିଲି, ବହୁତ ସରଳ। ଦେଖିପାରିଲେ ନା, ଛୋଟିଆ ଜିନିଷ ଆମର ବହୁତ ଉପକାର ଆସେ। ମୁଁ ଯେମିତି କିଚେନ୍ରେ ମାନେ ପ୍ରତ୍ୟେକଟି ଜିନିଷ ପ୍ଲାଷ୍ଟିକ୍ରେ କାଢ଼ି ନେଲି ନା, ସେମିତି ଷ୍ଟେସନାରୀ ସାମାନ ବି ପ୍ରତ୍ୟେକଟି ପ୍ଲାଷ୍ଟିକ୍ ଜିନିଷ କାଢ଼ି। ଯେମିତି ମୁଁ କହୁଛି, ପ୍ଲାଷ୍ଟିକ୍ ଜିନିଷ ଦେହ ପ୍ରତି ହାନିକାରକ, ସେଥିପାଇଁ ମୁଁ ପ୍ଲାଷ୍ଟିକ୍ ଜିନିଷ ଧୀରେ ଧୀରେ କରି ସବୁତକ କାଢ଼ି ନେବି। କାହିଁକିନା ଆମେ ଘର ହେଉଛନ୍ତି, ଆମେ ଗୃହିଣୀ ମାନେ ଆମେ ଘର ହେଉଛନ୍ତି, ଆମେ ଡାକ୍ତର। ତ ସେଇ ଅନୁସାରେ ଆମେମାନେ କାମ କଲେ ନା, ପ୍ରତ୍ୟେକଟି ଜିନିଷ ଧୀରେ ଧୀରେ ହେଉ କିମ୍ବା ପ୍ରତ୍ୟେକଟି ଜିନିଷ ଆମେ କେୟାର କଲେ ହିଁ ଭଲ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଲମ୍ବା 10 ଇଞ୍ଚ, ଚଉଡ଼ା 4.5 ଇଞ୍ଚ। ତ ଏକାନି ମୁହଁ ସେକାନି ମୁହଁ ଦବେଇ ନେବା। ଦବେଇ ସାରିଲା ପରେ ବାସ୍, ହ୍ୟାଣ୍ଡେଲ୍ କରିନେବା। ବହୁତ ଇଜି, ବହୁତ ସରଳ। ଦେଖିପାରୁଛନ୍ତି ନା, ମୁଁ ଆପଣମାନଙ୍କୁ ତିନି ଚାରି ଥର ରିପିଟ୍ କରିଦେଉଛି। ବହୁତ ଇଜି, ବହୁତ ସରଳ। ତ ଏକାନି ଗୋଟେ ସିଧା ସିଲେଇ, ସେକାନି ଗୋଟେ ସିଧା ସିଲେଇ ଦେଇଦେବା। ତ ଆପଣମାନେ ଏମିତି ସିଲାନ୍ତୁ ଆଉ ଆପଣ ଫ୍ୟାମିଲି ମାନେ ଥିଲେ ଆଉ ଆପଣ ପରିବାର ଥିଲେ ସେୟାର କରନ୍ତୁ। ଯଦି ଏମିତି କିଛି ନୂଆ ନୂଆ ସିଲେଇବାକୁ ଚାହୁଁଛନ୍ତି, ତ ଚ୍ୟାନେଲ୍କୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତାକି ମୋର କିଛି ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ମୁଁ ଅବଶ୍ୟ ଆପଣଙ୍କର କମେଣ୍ଟକୁ ଅପେକ୍ଷା କରି ବସିଥିବି, ଆପଣମାନେ କେମିତି ରିପ୍ଲାଏ ଦେଉଛନ୍ତି ଆଉ କେମିତି ମାନେ ବେଗକୁ ପ୍ରଶଂସା କରିଛନ୍ତି। ନିହାତି ଭାବେ ମୁଁ କହିବି, କାହିଁକିନା ମେହନତ ଲାଗେ ଯେକୌଣସି ଯେଉଁ ମୁଁ ଯେମିତି କହିଲି ନା, ଛୋଟ ଜିନିଷ କିନ୍ତୁ ବଡ଼ ବଡ଼ ମେହନତ। ତ ସେ ଯେଉଁ ଯେଉଁମାନେ ବେଶୀ ପରଫେକ୍ଟ ଭାବେ ସିଲାଉଛନ୍ତି ନା, ସେମାନଙ୍କୁ କିଛି ଇଜିଲି ହେଇଯାଏ। ଯେଉଁମାନେ ନୂଆ ନୂଆ ସିଲାଉଛନ୍ତି ନା, ସେମାନଙ୍କୁ ବହୁତ ମେହନତ ଲାଗେ। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ବି ଦେଖାଯାଉଛି, କେତେ ସାରା ସାମାନ ବି ରହୁଛି। ଆମର ଏଇ ଛୋଟିଆ ଟୁକୁଡ଼ା କପଡ଼ାରେ ଆମର କେତେ ସାରା କାମରେ ବି ଆସୁଛି। ତ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିଛି। ଭିଡ଼ିଓ ଶେଷ ଯାଏଁ ସବୁବେଳେ ଦେଖନ୍ତୁ। ତ ଦେଖନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।